ଓଡ଼ିଆ ଡ୍ରିମ୍ ମନିର ଆଉ ଗୋଟେ ମୋଷ୍ଟ ଲୁଟ୍ ଭିଡ଼ିଓକୁ ମୁଁ ଜେଏସ୍ ଆପଣମାନଙ୍କୁ ୱେଲକମ୍ କରୁଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ମସ୍ତ ହେବ, କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏମିତି ଜବରଦସ୍ତ ଲୁଟ୍, ଯେଉଁ ଲୁଟ୍ରୁ କି ଆପଣ ବଢ଼ିଆ ପଇସା କମେଇ ପାରିବେ। ଓକେ, ତ ତାପରେ ଗୋଟେ କହୁଛି, ସମସ୍ତେ ଆମର ଯେଉଁ ଓଡ଼ିଆ ଡ୍ରିମ୍ ମନିର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏ ଭାଇ ଯେମିତି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ସେମିତି ସବସ୍କ୍ରାଇବ୍ ବଟନ୍ ରହିଛି ତାକୁ ପ୍ରେସ୍ କରିଦିଅନ୍ତୁ, ଏଣ୍ଡ ଯେଉଁ ବେଲ୍ ଆସିବ ସେ ବେଲ୍କୁ ଅନ୍ କରିଦିଅନ୍ତୁ, ଏଣ୍ଡ ସମସ୍ତେ ଆପ୍ଲିକେସନ୍ ଗୁଡ଼ାକର ପେମେଣ୍ଟ ପ୍ରୁଫ୍, କୌଣସି ବି ଲୁଟ୍ କେତେ ଦେଖନ୍ତୁ, କେତେ ସାରା ଲୁଟ୍ ପିଲା ଲୁଟୁଛନ୍ତି ମଧ୍ୟ, ତ ସମସ୍ତେ ଆସିକି ଆମ ଟେଲିଗ୍ରାମରେ ମୋଷ୍ଟ ଟୁ ମୋଷ୍ଟ ଜଏନ୍। ଦେଖନ୍ତୁ ଟେଲିଗ୍ରାମ ଯେଉଁଟା ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ଦେଇ ହେଉନି, ସେଇଟା ଆମକୁ ଟେଲିଗ୍ରାମରେ ମିଳିଯାଉଛି। ଓକେ, ତ ଯେଉଁଟା ଭଲ ଭଲ ଲୁଟ୍ ଅଛି ଟେଲିଗ୍ରାମରେ ମିଳିଯାଉଛି, ତ ସମସ୍ତେ ମୋଷ୍ଟ ଟୁ ମୋଷ୍ଟ ଆସିକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଏବଂ ଯଦି ଆପଣ ଗିଭ୍ୟୁ ମଧ୍ୟ ପର୍ ଡେ ରହୁଛି, ତ ପ୍ରତିଦିନ ଆପଣ ଗିଭ୍ୟୁ ମଧ୍ୟ ନେବା ପାଇଁ ଟେଲିଗ୍ରାମ ଆସିକି ଜଏନ୍ ହୋଇପାରନ୍ତି। ଓକେ, ତ ଚାଲନ୍ତୁ ଡେନ୍ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଲୁଟ୍ର ନାଁ ହେଉଛି ଡୋମିନେଟ୍ ଇଲେଭେନ୍। ଓକେ, ଆଟ୍ ଦେ ରେଟ୍ ଡୋମିନେଟ୍ ଇଲେଭେନ୍ ହେଉଛି ସ୍ପଟ୍ ଗୁଲି ଭଳିଆ ଗୋଟେ ୱେବସାଇଟ୍। ଏଇଟା ହେଉଛି ସ୍ପଟ୍ ଗୁଲି ହେଉଛି ଗୋଟେ ଆପ୍ଲିକେସନ୍ ଥିଲା, ତ ଏଇଟା ହେଉଛି ଗୋଟେ ୱେବସାଇଟ୍। ସିମ୍ପୁଲ୍ ସା କଥା, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିବ, ସାଇନ୍ଅପ୍ରେ କ୍ଲିକ୍ କରିଦେବେ, ଆପଣମାନଙ୍କ ମୋବାଇଲ୍ ନମ୍ବର୍ ମାଗିବ, ମୋବାଇଲ୍ ନମ୍ବର୍ ଦେଇଦେବେ, ମୋବାଇଲ୍ ନମ୍ବର୍ ଦେଲା ପରେ ସେଣ୍ଡ OTP କୋଡ଼୍ ଦେବେ, ଦେଇସାରିଲା ପରେ ଆପଣଙ୍କ OTP ଆସିବ, OTPକୁ ଭେରିଫାଏ କରିନେବେ। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ନିଜ ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ତାପରେ ଆପଣମାନଙ୍କର କ୍ରିଏଟ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କୁ ଭାଇ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମୁଁ ସାଇନ୍ ଅପ୍ କରିଦେଲି, ତ ମୋତେ ଇନଷ୍ଟାଣ୍ଟଲି 30 ମିଳିଗଲା ଭାଇ। ଓକେ, ତ 30 ଯେଉଁ ମିଳିଗଲା, ଆପଣମାନଙ୍କୁ ଏବେ କ'ଣ କରିବାର ଅଛି ନା, ସିମ୍ପୁଲ୍ ସା କଥା, ଏଇ ଯେଉଁ ମଣିଷ ଚିହ୍ନରେ ଏଇ ଯେଉଁ ମଣିଷ ପ୍ରୋଫାଇଲ୍ ଆଇକନ୍ ରହିଛି, ସେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ପ୍ରୋଫାଇଲ୍ ଭେରିଫିକେସନ୍ ତ ଆପଣମାନେ ପରେ କରିଦେଇପାରିବେ, ବ୍ୟାଙ୍କ ଭେରିଫିକେସନ୍ କରିପାରିବେ, ପାନ୍ ଭେରିଫିକେସନ୍ କରିପାରିବେ, ଇମେଲ୍ ଆଇଡ଼ି ଭେରିବେ, ଏମିତି କିଛି ନୁହଁ କି ଏଇଟା ଓଡ଼ିଶାରେ ଆଲାଉ ନାହିଁ, ତ ଓଡ଼ିଶାରେ ଆଲାଉ ଅଛି, ଆପଣ ଯଦି ଚାହିଁବେ ଖେଳିପାରିବେ। ହଁ, ଆପଣମାନଙ୍କ ହାତରୁ ଖେଳିବିନି ଭାଇ, ଆପଣମାନଙ୍କୁ ଯେଉଁ 30 ଦିଆଯାଇଛି ତା ଦେହରେ ଆପଣମାନେ ମ୍ୟାଚ୍ ଲଗାଇ ପାରିବେ। ଓକେ, ତା ସହ ଆପଣ ଯଦି କାହାକୁ ରେଫର୍ କରୁଛନ୍ତି ନା, ଓକେ, ତ ଆପଣମାନଙ୍କୁ ପର୍ ରେଫର୍ 30 କରିକି ମିଳିବ, ବୁଝିପାରୁଛନ୍ତି, ଆପଣ ଯଦି କାହାକୁ ରେଫର୍ କରୁଛନ୍ତି ତ ପର୍ ରେଫରାଲ୍ ଆପଣମାନଙ୍କୁ 30 କରିକି ମିଳିବ। ଏଣ୍ଡ ଆପଣମାନେ ଯଦି ସେଇ ଏଇ ଯେଉଁ ମ୍ୟାଚ୍ରେ ଆପଣମାନଙ୍କ ବୋନସ୍ ଫୁଲ୍ ୟୁଜେବୁଲ୍ ରହିବ। ଦେଖନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ, ସପୋଜ୍ ଏଇ ମ୍ୟାଚ୍ଟା ବର୍ତ୍ତମାନ ଅଛି, ସପୋଜ୍ ଏଇ ମ୍ୟାଚ୍ଟା ଅଛି, ଧର ସିଲୁଗୁରି ଆଉ ଡେୟାର ଡେଭିଲ୍ ଉପରେ ଗୋଟେ ମ୍ୟାଚ୍ ଅଛି, ତ ଆପଣ ପ୍ରଥମେ ମ୍ୟାଚ୍ କେମିତି କରିବେ ନା, ପ୍ରଥମେ ଆପଣ ଦେଖନ୍ତୁ 50 ଆପଣମାନଙ୍କର ଗୋଟେ ଛୋଟ ମ୍ୟାଚ୍ ମୁଁ ଦେଖି ନେଉଛି, ପ୍ରଥମେ 30 ମ୍ୟାଚ୍ ଯେଉଁଟା ଥିବ, ତ ଦେଖନ୍ତୁ ସପୋଜ୍ ଏଇ ମ୍ୟାଚ୍ଟା ଗୋଟେ ଅଛି। ଓକେ, ତ ଆପଣ ଏଣ୍ଟ୍ରି 39, ତାପରେ କ୍ଲିକ୍ କରି ଆପଣ କ୍ରିଏଟ୍ ଟିମ୍ ଲେଖା ହେଇଥିବ, ଟିମ୍ କ୍ରିଏଟ୍ କରି ଆପଣମାନଙ୍କ ଯେଉଁ ଟିମ୍ ଥିବ, ତ ଗୋଟେ ଟିମ୍ କ୍ରିଏଟ୍ କରିଦେବେ। ସପୋଜ୍ ମୁଁ ଗୋଟେ ଯେମିତି ଆପଣ ଫାଣ୍ଟାସିରେ ଖେଳନ୍ତି, ଯେକୌଣସି ଫାଣ୍ଟାସି ବି ଆପ୍ଲିକେସନ୍ରେ ଯେ ଆପଣ ଖେଳନ୍ତି, ତ ସେଇ ଟାଇପ୍ରେ ଆପଣ କ'ଣ କରିବେ ନା, ସପୋଜ୍ ମୁଁ ଗୋଟେ ଟିମ୍ ଆପଣଙ୍କ ସାମ୍ନାରେ କ୍ରିଏଟ୍ କରିଦେଉଛି। ଓକେ, ତ ଟିମ୍ କ୍ରିଏଟ୍ କଲା ପରେ ଆପଣମାନେ ଏବେ ସେ ଆପଣମାନଙ୍କର ଯେଉଁ ସାଇନା ବୋନସ୍ ଥିବ ବା କାହାକୁ ଯଦି ରେଫର୍ କରୁଛନ୍ତି, ତ ସେ ରେଫର୍ ପଇସାକୁ ଟୋଟାଲି ଆପଣ ଲଗାଇ ପାରିବେ ଏଇ ଯେଉଁ ମ୍ୟାଚ୍ରେ ଆପଣ ଲଗାଇ ପାରିବେ। ତାପରେ ଆପଣମାନଙ୍କର ରହିଲା ଲବିକୁ ମୁଁ ପଳାଉଛି, ଲବି ଗଲା ପରେ ଆପଣମାନଙ୍କୁ ଦେଖାଉଛି ତା'ର ୱିଜୁଆଲ୍ ସିଷ୍ଟମ୍ କେମିତି ରହିଛି। ଓକେ, ତ ୱିଜୁଆଲ୍ କରିବା ପାଇଁ ଆପଣମାନଙ୍କ ମିନିମମ୍ ୱିଜୁଆଲ୍ ଭାଇ ଏଠି 100 ରହିଛି, ଯେତେବେଳେ ବି ଆପଣମାନଙ୍କ ଆକାଉଣ୍ଟରେ 100 ହୋଇଯିବ ନା, ଆପଣ ସେ ପଇସାକୁ ୱିଜୁଆଲ୍ ଲଗାଇ ପାରିବେ ଏବଂ ୱିଜୁଆଲ୍ ମଧ୍ୟ ଦେଉଛି। ଓକେ, ଏମିତି ନୁହେଁ କି ୱିଜୁଆଲ୍ ଦେଉନାହିଁ, ତ ୱିଜୁଆଲ୍ ମଧ୍ୟ ଦେଉଛି, ତ ଏଠି ଆପଣ ଡିପୋଜିଟ୍ ୱିଜୁଆଲ୍ ରେକର୍ଡ଼ ଦେଖିପାରିବେ, ଆପଣମାନଙ୍କ ୱାଲେଟ୍ରେ ଚୁଜ୍ କରିପାରିବେ, ୱାଲେଟ୍ ଚୁଜ୍ କରିକି ଆପଣମାନଙ୍କ ୱିନିଂ ପଇସା ଯେତିକି ଥିବ ତାକୁ ଆପଣ ୱିଜୁଆଲ୍ କରିପାରିବେ। ୱିଜୁଆଲ୍ ଆପଣମାନଙ୍କର ୱିଦିନ୍ 24 ଭିତରେ ଆସିଯିବ, କିନ୍ତୁ ପ୍ରୋଫାଇଲ୍ ଭେରିଫିକେସନ୍ କରିନେବେ। କେଉଁଟା ପ୍ରୋଫାଇଲ୍ ଭେରିଫିକେସନ୍? ଏଇ ଯେଉଁ ପ୍ରୋଫାଇଲ୍ ଭେରିଫିକେସନ୍ ରହିଛି, ଇମେଲ୍ ଆଇଡ଼ି ଭେରିଫାଏ, ପାନ୍ ଭେରିଫାଏ, ବ୍ୟାଙ୍କ ଭେରିଫାଏ, ଏଣ୍ଡ ଆପଣମାନଙ୍କ ଅଲ୍ ଡନ୍ ଉପରେ କ୍ଲିକ୍ କରିକି ଟୋଟାଲ୍ ଆପଣ କରିନେଇପାରିବେ। ଓକେ, ତ ଭାଇ ଏଇଟା ଗୋଟେ ବଢ଼ିଆ ଫାଣ୍ଟାସି, ମାନେ ନୂଆ ନୂଆ ଫାଣ୍ଟାସି ଡୋମିନେଟ୍ ଇଲେଭେନ୍ ଗୋଟେ ନୂଆ ଫାଣ୍ଟାସି ଆପ୍ଲିକେସନ୍ ରହିଛି, ଯିଏ ବି ଚାହିଁବ ଭାଇ ଏହାକୁ ୟୁଜ୍ କରିକି ପ୍ରଫିଟ୍ ବାହାର କରିପାରିବ, କିଛି ଭାଇ ଏଠି ଆଡ୍ ମନି କରିବା ଦରକାର ନାହିଁ। ଯାହାକୁ କ୍ରିକେଟ୍ ଖେଳ ଆସୁଛି ବା ଯିଏ ଟିମ୍ କ୍ରିଏଟ୍ କରିପାରିବେ ତାକୁ କରିକି ଆପଣ ଆର୍ନିଂ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଏବେ କହିଦେଉଛି ଆ ପର ଲୁଟ୍ କ'ଣ ରହିଛି। ଲୁଟ୍ର ନାଁ ହେଉଛି ଜିଓ ଟସ୍। ଓକେ, ଜିଓ ଟସ୍ ହେଉଛି ଗୋଟେ କ୍ରିପ୍ଟୋ କରେନ୍ସି ଲୁଟ୍, କିନ୍ତୁ ଲାଇଭ୍ ଆପଣଙ୍କ ସାମ୍ନାରେ ମୁଁ ଯାହା ବି କରିବି ଲାଇଭ୍ ଆପଣଙ୍କ ସାମ୍ନାରେ କରିକି ଦେଖାଇବି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ନେମ୍ ଦେବେ, ଫାଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ତାପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ଦେବେ, ମେଲ୍ ଆଇଡ଼ି ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ କ୍ରିଏଟ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ।
ତାପରେ ସେ କହିବ କି ଆପଣ ପ୍ଲିଜ୍ ଚେକ୍ ୟୋର୍ ଇମେଲ୍, ୱି ହାଭ୍ ସେଣ୍ଟ ଏନ୍ ଆକ୍ଟିଭେସନ୍ ଲିଙ୍କ୍, ଓକେ? ତ ଆପଣଙ୍କ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଆପଣ ଯେଉଁ ମେଲ୍ ଦେଇଥିବେ ସେ ମେଲ୍କୁ ଗୋଟେ OTP, ମେଲ୍କୁ ଗୋଟେ କନଫର୍ମେସନ୍ ମେଲ୍ ଆସିବ, ଆପଣଙ୍କୁ ଦେଖାଇଦେଉଛି, ଦେଖନ୍ତୁ ଉପରେ ନୋଟିଫିକେସନ୍ ଆସିଛି ମଧ୍ୟ, ଦେଖନ୍ତୁ ଆକ୍ଟିଭେସନ୍ ମେଲ୍ ଆପଣଙ୍କୁ ଦେଖାଉଛି ଏଇଠି। ତ ଏଇଭଳି ଆପଣମାନଙ୍କୁ ଗୋଟେ ମେଲ୍ ରିସିଭ୍ ହେବ, ଓକେ? ସର୍ଭର ବଢ଼ିଆ ଫାଷ୍ଟ ଅଛି, ପୁରା ବହୁତ ବଢ଼ିଆ ଅଛି। ତ ଭେରିଫାଇ ଇମେଲ୍ ଆଡ୍ରେସ୍ ଯେଉଁ ଲେଖା ହେଇଛି, ତ ଭେରିଫାଇ ଇମେଲ୍ ଆଡ୍ରେସ୍ ଯେଉଁ ଲେଖା ହେଇଛି ତାକୁ କ୍ଲିକ୍ କରିବେ, କନଫର୍ମ ଉପରେ କ୍ଲିକ୍ କରିଦେବେ, ଓକେ? ତ କନଫର୍ମ ଉପରେ ଆପଣ ଯେତେ କ୍ଲିକ୍ କରୁଛନ୍ତି ନା, ଆପଣମାନଙ୍କର ଆକାଉଣ୍ଟ ଭେରିଫାଇ ହେଇଯିବ, ଇମେଲ୍ ଆଇଡ଼ି ଭେରିଫିକେସନ୍ ସକ୍ସେସ୍ଫୁଲି ରଖିଦେବ, ଆପଣମାନଙ୍କୁ ଏବେ ମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିନେବେ। ତାପରେ ସେ ଆପଣମାନଙ୍କୁ କହିବ କି ମୋବାଇଲ୍ ନମ୍ବର ଭେରିଫିକେସନ୍, ଆପଣମାନଙ୍କ ମୋବାଇଲ୍ ନମ୍ବର ଭେରିଫିକେସନ୍ କରିବାକୁ ପଡ଼ିବ। ତ ସେଣ୍ଡ OTP ଯେଉଁ ଲେଖା ହେଇଛି ସେଣ୍ଡ OTPରେ ଆପଣ କ୍ଲିକ୍ କରିବେ, ଆପଣମାନଙ୍କ ନମ୍ବର ଗୋଟେ OTP ରିସିଭ୍ ହେବ, ଓକେ? ରିସିଭ୍ ହେଲା ପରେ ଆପଣ ସେ OTPକୁ ପକାଇବେ, ଆପଣମାନଙ୍କର ହେଇଯିବ, ଓକେ? ତାପରେ ଭାଇ ଆପଣମାନଙ୍କର ଟୋଟାଲ୍ ଭେରିଫିକେସନ୍ ହେଇଯିବ। ତାପରେ KYC ଭେରିଫିକେସନ୍ ଆପଣଙ୍କୁ ଦରକାର ପଡ଼ିବ, KYC ଭେରିଫି ତଳକୁ ଆସିବେ, ତଳକୁ ଆସିଲା ପରେ ଆପଣଙ୍କର ଚୁଜ୍ ପାନ୍ କାର୍ଡ଼ ଫାଇଲ୍, ଓକେ? ତ ମାଇନର୍ ପାନ୍ କାର୍ଡ଼ କ୍ୟାନ୍ ନଟ୍ ବି ଆକ୍ସେପ୍ଟେଡ଼। ତ ଆପଣ ବ୍ରାଉଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନଙ୍କର ଫଟୋ, ମାନେ ଅନଲିମିଟେଡ଼ ଆପଣ ଲୁଟିପାରିବେ, କିଛି ବି ମାନେ ଅନଲିମିଟେଡ଼ ପ୍ରୋସେସ୍ ବି ଆପଣମାନଙ୍କୁ ଯେଉଁ ପ୍ରୋସେସ୍ କରେଇବି ସେଟା ଆପଣ ଅନଲିମିଟେଡ଼ କରିପାରିବେ। ତ ଆପଣମାନଙ୍କର କାହାର ବି ଯଦି ଗୋଟେ ପାନ୍ କାର୍ଡ଼ ଅଛି, ଆପଣମାନଙ୍କ ଯେଉଁ ନମ୍ବର ନାଁରେ ରେଜିଷ୍ଟ୍ରେସନ୍ କରିଛନ୍ତି ତା'ର କିଛି ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ଫାଇଲ୍ରେ କ୍ଲିକ୍ କରିବେ ଏବଂ ପାନ୍ କାର୍ଡ଼ ଅପଲୋଡ଼ କରିଦେବେ। ଏବେ ସେ ଆପଣମାନଙ୍କୁ କହିବ ଚୁଜ୍ ଆଡ୍ରେସ୍ ଟାଇପ୍, ଓକେ? ଆପଣଙ୍କୁ ଏଠି ଆଧାର ସିଲେକ୍ଟ କରିବେ, ଆଧାରର ଫ୍ରଣ୍ଟ ଦେବେ, ଆଧାରର ବ୍ୟାକ୍ ଦେବେ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର ଏଇଠି ପଚାରିବ ପାନ୍ କାର୍ଡ଼ରେ ନାମ କ'ଣ ଅଛି, ପାନ୍ ନେମ୍, ପାନ୍ ନମ୍ବର ପଚାରିବ, ଆଧାର ନମ୍ବର ପଚାରିବ, ମେଲ୍ ଫିମେଲ୍ ପଚାରିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପଚାରିବ, ଓକେ? ମାନେ ଆପଣଙ୍କ ଜନ୍ମ ତାରିଖ ପଚାରିବ, ଆପଣ ମେଲ୍ ନା ଫିମେଲ୍ ତାକୁ ପଚାରିବ, ଆଧାର ପାନ୍ ନମ୍ବର ପଚାରିବ। ତା'ପରେ ସବମିଟ୍ ଫର୍ ଭେରିଫିକେସନ୍ରେ କ୍ଲିକ୍ କରିଦେବେ। ଦେନ୍ ଏବେ ସେ ଆପଣମାନଙ୍କୁ କହିବ ଆପଣମାନଙ୍କର ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ। ଭାଇ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଆଉ ଗୋଟେ କହିଦେବି ସମସ୍ତଙ୍କୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରୁଛନ୍ତି ଆପଣମାନଙ୍କ ୱିଡ୍ରୋ ପାଇଁ। ଆପଣ ଯଦି କାହାକୁ ସପୋଜ୍ ଏଇ ଆପ୍ଲିକେସନ୍ ଆପଣ 500 ମିଳିବ, ତ ଆପଣ ସିଏ ଆପଣଙ୍କ ଘରକୁ ଆସିକି 500 ଦେଇଯିବ କି? ଦେବନି ନା। ତ ସେଥିପାଇଁ ସେ ବ୍ୟାଙ୍କ ଆକାଉଣ୍ଟ ହଁ କୌଣସି ବି ଏଇଟା ଏଇଟା ଭୁଲ ଧାରଣା ଯେ ଆପଣମାନଙ୍କ ବ୍ୟାଙ୍କରୁ କାଳେ ପଇସା କାଟିନେବ କିଏ, ନା ଭାଇ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଥିପାଇଁ ମାଗେ ଆପଣମାନଙ୍କ ୱିଡ୍ରୋଲ୍ ପାଇଁ, କେହି ଆପଣଙ୍କ ଆକାଉଣ୍ଟରୁ ପଇସା କାଟିପାରିବେନି କେବଳ ବ୍ୟାଙ୍କ ଛଡ଼ା, ଓକେ? ତ ଏଇଠି ବ୍ୟାଙ୍କ ଆପଣ ଯାହା ଯାହା ମାଗୁଛି, ଯାହା ଯାହା ଡିଟେଲ୍ସ ମାଗୁଛି, ଆକାଉଣ୍ଟ ନମ୍ବର, କନଫର୍ମ ଆକାଉଣ୍ଟ ନମ୍ବର, UPI ID, ନଟ୍ ମ୍ୟାଣ୍ଡେଟୋରୀ, ଓକେ? ତ ଏଡ୍ ଆକାଉଣ୍ଟରେ କ୍ଲିକ୍ କରିଦେବେ। ତା'ପରେ ଆପଣମାନଙ୍କର ୟୋର୍ KYC ଭେରିଫିକେସନ୍ ଇଜ୍ ପେଣ୍ଡିଂ ଫର୍ ରିଭ୍ୟୁ, କିଛି ସମୟ ୱେଟ୍ କରିବେ, ୱିଦିନ୍ ଆପଣମାନଙ୍କର 1 hour ଭିତରେ, 1 hour ଲାଗେନି ଭାଇ, ଆପଣଙ୍କ ୱିଦିନ୍ 5-10 minutes ଭିତରେ ଆପଣମାନଙ୍କର KYC କମ୍ପ୍ଲିଟ୍। ଦେଖନ୍ତୁ ମୋର KYC ଭେରିଫାଏ ସକ୍ସେସ୍ ହେଇଗଲା, ଦେଖନ୍ତୁ ଭେରିଫିକେସନ୍ ସକ୍ସେସ୍ ହେଇଗଲା। ବର୍ତ୍ତମାନ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋର୍ ଯିବେ, ପ୍ଲେ ଷ୍ଟୋର୍ ଗଲା ପରେ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଗୋଟେ ଆଉ ଗୋଟେ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ରୁ ଆପଣ ଜିଓଟସ୍ କ୍ରିପ୍ଟୋ କରେନ୍ସି ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କରିଦେବେ। ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି, ପ୍ଲେ ଷ୍ଟୋର୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଅଛି ଆପଣଙ୍କର। ତ ଆପଣ ଯଦି ଚାହିଁବେ ତା'ପରେ ଆପଣଙ୍କୁ ୱେଲକମ୍ କରିବେ, ସ୍କିପ୍ ଉପରେ କ୍ଲିକ୍ କରିଦେବେ, ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣ ପ୍ରୋଫାଇଲ୍ ସେକ୍ସନ୍ରେ କ୍ଲିକ୍ କରିବେ ଆପଣମାନଙ୍କର, ଏଇଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ପ୍ରଥମେ, ଓକେ? ତ ଏଇ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ କରିବେ କେମିତି, ଲଗ୍ଇନ୍ କରିବେ ଆପଣମାନଙ୍କ ଯେଉଁ ଆଇ ଡ଼ି ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିଥିଲେ ସେଇ ଆଇ ଡ଼ି ପାସୱାର୍ଡ଼ ଏଠି ଦେଇଦେବେ, ଓକେ? ତ ଏବେ ସିମ୍ପୁଲ୍ ସା କଥା, ଆପଣ ପ୍ରୋଫାଇଲ୍ ସେକ୍ସନ୍ରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ସେକ୍ସନ୍ରେ ଲଗ୍ଇନ୍ କରିସାରିଲା ପରେ ଏଇ ଯେଉଁ ଆପଣମାନଙ୍କର ରହିଛି, ସରି, ଏଠି କିଛି ପିଲାଙ୍କର ଗୋଟେ ପ୍ରୋବ୍ଲେମ୍ ଆସିବ, ଯଦି ପ୍ରୋବ୍ଲେମ୍ ଆସିଲା ତାହେଲେ ଆପଣ ଟେଲିଗ୍ରାମ୍ରେ ପଚାରିବେ, ଯଦି ପ୍ରୋବ୍ଲେମ୍ ନ ଆସିଲା ତାହେଲେ ଠିକ୍ଠାକ୍ ଅଛି, ଚାଲନ୍ତୁ। ତ ୟା ପରେ ପ୍ରୋସେସ୍ କ'ଣ କରିବେ ନା, ଆପଣ ଏଠି ପ୍ରୋଫାଇଲ୍ରେ କ୍ଲିକ୍ କରିବେ ଏଗେନ୍ ଆଉ ଥରେ, ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ରିଡିମ୍ ପ୍ରୋମୋ ଲେଖା ହେଇଥିବ, ତ ରିଡିମ୍ ପ୍ରୋମୋରେ ଆପଣ କ୍ଲିକ୍ କରିଦେବେ, ଫିଙ୍ଗରପ୍ରିଣ୍ଟ ଦେଇଦେବେ, ଆପଣମାନଙ୍କ ଫିଙ୍ଗରପ୍ରିଣ୍ଟ ଅଲରେଡ଼ି ସେଟ୍ ଥିବ ବା ଯାହା ବି ହେଉ, ଓକେ? ତ ଦେଇସାରିଲା ପରେ ଏଇଭଳିଆ ଗୋଟେ ଅପସନ୍ ଆସିବ ଆପଣମାନଙ୍କୁ, କାଇଣ୍ଡଲି ଏଣ୍ଟର୍ ୟୋର୍ ପ୍ରୋମୋ କୋଡ଼୍ ଟୁ କ୍ଲେମ୍ ରିୱାର୍ଡ଼। ତ ଆପଣ ଏଠି ଏଣ୍ଟର୍ ପ୍ରୋମୋ କୋଡ଼୍ ଆପଣ କ'ଣ ଦେବେ, ପ୍ରୋମୋ କୋଡ଼୍ ଦେଖନ୍ତୁ ଦେଖାଇଦେଉଛି ଆପଣଙ୍କୁ, ଦେବେ ୱେଲକମ୍ 50, ଓକେ? ଆର ଟେଲିଗ୍ରାମ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଏ ପ୍ରୋମୋ କୋଡ଼୍ଟି, ତ ଆପଣ ଚିପକେଇ ପାରିବେ ଡାଇରେକ୍ଟ କପି ପେଷ୍ଟ କରିକି। ତ ମୋତେ ଆପ୍ଲାଏ କରିବେ, ଦେଖନ୍ତୁ ବୁମ୍, ସକ୍ସେସ୍ଫୁଲି ୟୁ ହାଭ୍ କ୍ଲେମ୍ଡ ଏତିକି ଟଙ୍କାର BTC, ମିନ୍ସ ଆପଣ କରିବ 50 ଫ୍ରି BTC ଆପଣମାନଙ୍କୁ ମିଳିଗଲା, ଓକେ? ତ BTC ମିଳିଗଲା ପରେ ଆପଣ ବ୍ୟାକ୍ କରିକି ଆସିବେ ଏବେ, ବ୍ୟାକ୍ କରିକି ଆସିଲା ପରେ ତ ଏବେ ତାପରେ ତାପରେ ପ୍ରୋସେସ୍ ହେଉଛି, ଆପଣ ଆର୍ନେ ଆସନ୍ତୁ, ଓକେ? ଆର୍ନେ ଆସିଲା ପରେ ଆପଣମାନଙ୍କୁ କିଛି ଟୋକେନ୍, ଏଠି 5 ସ୍ପିନ୍ ମିଳିବ, ସ୍ପିନ୍ରେ କିଛି ବି ଟୋକେନ୍ ମିଳିପାରେ, ଓକେ? ତ ଦେଖନ୍ତୁ ସ୍ପିନ୍ ନାଉ କରିବେ, ସ୍ପିନ୍ ନାଉ କଲା ପରେ ସ୍ପିନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ସ୍ପିନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ କିଛି ଟୋକେନ୍ ଆପଣମାନଙ୍କର, ଦେଖନ୍ତୁ କିଛି ଟୋକେନ୍ ଆପଣମାନଙ୍କର ଆସିବ, ଓକେ? ଯେତେ ଟୋକେନ୍ ବି ଆସିବ ଆପଣମାନେ ଟୋଟାଲ 5 ସ୍ପିନ୍ କରାଇଦେବେ, ଟୋଟାଲ ଆପଣ 5 ସ୍ପିନ୍ କରାଇଦେବେ, 5 ସ୍ପିନ୍ରେ ଆପଣଙ୍କୁ କିଛି ବି ରେଣ୍ଡମ୍ ଆମାଉଣ୍ଟ ବାଜିପାରେ, ଓକେ? ତ ଦେଖନ୍ତୁ 5 ହେଇଗଲା, 5 ହେଇଗଲା ପରେ ଆପଣଙ୍କ ଟିକେ ସ୍ଲୋଲି ଏଠି ଅପଡ଼େଟ୍ ହୁଏ,
तो आप उपरे मत देखते मत ये आप यू ओन 10 टोकन ए किसी टोकन आपको मिल जाव आपन को हजार टोकन पर्यटन भी मिल पाए कि टोकन भाई कि टोकन तो कि टोकन आपको पचरे कह प्रथम आपको स्पिन करनी स्पिन कर सारापर ना आप बेक करके आसवे बेक करके आसला देखिपे किसी समय भितर आपटा अपडेट होते टोकन आपर आर टोकन क्लिक कले किसी टोकन आपर अपडेट होपडेट हो गला आपंकर टोटाल कम सरीगला एवं आप कम करूँ गोटे कम करूँ ये बैसेल को पलि आसतु बैसेल पलि आसला सर्च कॉइन जो लिखाई सर्च कॉइन आप सर्च करूँ देखो आपदे सर्च करूँ पी टी सी ओके देखो बी टी सी सर्च कले सर्च कलापर जो बी टी सी आसीज बी टी सी आसीगलापर आपन को ये जो बाय अच्छे सेल अच्छे नुह कि तो आप सेल उपर क्लिक करेंगे सेल उपर क्लिक कला आप मैक्स मैक्स करदे मैक्स कला सेल उपर क्लिक करदे तो आपर फिंगरप्रिंट आपर अथराइजेसन जो थी अथराइजेसन मांग मागिदेव दे सारापर आपको ये गोटे अप्सन आसो आप एक्सेप्ट क्लिक करदे एक्सेप्ट योर रिक्वेस्ट इज सक्सेसफुल प्लेस्ड इन क्यू रिक्वेस्ट इन क्यू तो आप किसी समय वेट करेंगे वेट कलापर आप बाय उपर क्लिक करदे तो आप देखेंगे अवेलेबल बैलेंस 0-0 यार अर्थ आपण सेल हो जाके तो अगेन आउ थ सेल करेंगे जानिए कमी अगेन सेल करते देखो आप दु तीन थर एम क्लिक करेंगे दु तीन थर आप क्लिक कले आपर सेल हो कि किसी टाइम लगे गोटे मिनट दुई मिनट लगे आपको सेल पर तो सेल होल होगापर आप देखा देखो ये पैसा मोर INR को आसीगला INR अवेलेबल बैलेंस करीब करीब 44 पाखापाखि देखेगा तो आपको कौन कर अगेन आउ थे सर्च कॉइन आपको सर्च कर भाई TRX ओके आप जो टोकन नाक चाहते से टोकन देदेवे तो TRX सर्च करदे TRX सर्च करके 1 TRX 7.33 पैसे जहाँ भी हो आपर ये बाय उपर क्लिक करेंगे ओके टोटाल आप 44 TRX बाय करदे तो बाय उपर क्लिक करेंगे एक्सेप्ट उपर क्लिक कले आप इनवैलिड प्राइस देखो अगेन आप कौन करेंगे ना बाय उपर क्लिक करेंगे एक्सेप्ट उपर क्लिक कले आपर क्वांटिटी हूँ आपर किसी एमती एमती जो अगेन बाय उपर क्लिक करेंगे तो आप बाय हो जमती आप बीटीसी रे बाइसेल कला बेले जमती देखौतला से भले आपन मन को देखैबो ओके तो देखै सैला पोरै आपन किछि समय वेट करिवे वेट कर सैला पोरै देखंतु ए भले अगेन बाय त करचो त आपन को देखंतु ए भले आपन मन को देखै दबो तो किछि समय वेट करिवे वेट कर सैला पोरै आपन को से टोकन आपन को आसी जिवो INR जतले 0 होइ जिवो एट जो INR थिबो जतले 0 होइ जिवो आपन जानिबे आपन मन को TRX बाय हेइ सारिछि ओके त आपन ताको सेल करि परिवे कथा भाई आपण को मझे जो चिन्हटा रही चिन्ह क्लिक करेंगे चिन्ह क्लिक कलापर आपको ये तले टे रे तौक आस सर्च कर भाई TRX ओके तो TRX सर्च करूँ TRX सर्च कला देखिपे मतलब 6.01 TRX मिल जाए फ्री में तो आप कौन करेंगे गेट एड्रेस क्लिक करदे गेट विथड्रो क्लिक करेंगे विथड्रो क्लिक करके चूज नेटवर्क जो रही चूज नेटवर्क में आप TRX एड्रेस चूज करेंगे तो आपको एड्रेस देते कौटिका एड्रेस देते भाई आप वाजीरेक्स एप्लिकेशन प्राय समस्त पाखे थी तो वाजीरेक्स पलि आसतु वाजीरेक्स पलि आसला आपड़ी फोन रे क्लिक करूँ फोन रे क्लिक कला TRX लिखाई जो TRX क्लिक करेंगे जो ये आपको डिपोजिट लिखाई ना गोटे डिपोजिट क्लिक करेंगे आपण मानक एड्रेस को कॉपी करेंगे ओके थोड़ा कॉम्प्लिकेटेड टी खाली प्रोसेस कॉम्प्लिकेटेड अच्छी भल अच्छे मो मतरे ओके तो क्लिक कलापर आपड़ी जो TRX एड्रेस को ये देदेवे पेस्ट पेस्ट करेंगे पेस्ट कले क्वांटिटी लिखे मैक्सिमम क्वांटिटी जो थी आप 6.001 अच्छे मोबाइल TRX तो TRX को 6.01 लिखिदेवे विथड्रो क्लिक करेंगे विथड्रो क्लिक कले आपर ओटीपी आसो आपर नंबर को ओटीपी आसापर आपटी को भेरीफाई करदे आप सबमिट्रे क्लिक करेंगे सबमिट्रे क्लिक कला बेल आपर चेक योर इमेल टू कम्प्लीट भेरीफिकेसन आपंक मेल को लास्ट स्टेप आपण मेल को गोटे विथड्रॉल रिक्वेस्ट आसो ये देखो आपंकर एड्रेस आसी तो एड्रेस आसापर आप सिंपल सा कथा आप लिंक रे क्लिक कर टच करेंगे तो लिंक रे टच कला ओपन उपर क्लिक कले आपर TR जो विथड्रो भेरीफाई हो तो देखो ये जो ईएस आप्रूव विथड्रो देखाई ईएस आप्रूव विथड्रो आप क्लिक करेंगे ओके तो ईएस आप्रूव विथड्रो क्लिक कलापर आप विथड्रो आप्रूव हो किसी टाइम भितर आपको वाजीरेक्स देखो वाजीरेक्स किसी टाइम पर जो वाजीरेक्स आप किसी टाइम भितर विथड्रो रिसीव होके तो आर प्रूफ मो टेलीग्राम देदेवि तो समस्त भाई निहाती लूट को ट्राए करूँ तो रोचे पुणी देखा आओ एक भिडियो से जय जगन्नाथ फ्रेंड्स जय जगन्नाथ।